ମ୍ୟାଡାମ ଆପଣ ଅପୂର୍ବା ମ୍ୟାଡାମ ଗେଟ୍ ଖୋଲିବେ ଆମେ ସିମ୍ପଲି କ୍ୱେଶ୍ଚିନ୍ ପଚାରିବା ଯେ ଅପୂର୍ବା ମ୍ୟାଡାମ କି ନୁହଁ ଓକେ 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 ଠିକ୍ ଅଛି ଓକେ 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 ଆଜ୍ଞା ଇଏ କ'ଣ ଇନଫର୍ମେସନ କ'ଣ ମିଳିଲା ଅପୂର୍ବା ମ୍ୟାଡାମ କି ନୁହଁ କିଛି କହୁନାହାନ୍ତି ଏଇଥିରେ ଟଙ୍କା ଜବତ ହେଇଛି ଦେଖନ୍ତୁ ଏଇଥିରେ ଟଙ୍କା ଅଛି ୟେସ୍ରୁ ସେ ଭିଜୁଆଲ ଦେଖନ୍ତୁ ଏଇଥିରେ ଟଙ୍କା ଅଛି ଏବଂ ମ୍ୟାଡାମ ଭିତରକୁ ଯାଉଛନ୍ତି ଏଇଠି ଟଙ୍କା ଅଛି ଏଥିରେ ଏ ବଣ୍ଡଲରେ ଟଙ୍କା ଅଛି ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଏବଂ ଏଇଠି ମ୍ୟାଡାମ ଗଲେ ମ୍ୟାଡାମ କହିଲେନି ସେ ଅପୂର୍ବା ମ୍ୟାଡାମ ନୁହଁ ବୋଲି ବି ମନା କଲେନି ଏବଂ ଯୋଉ ଟଙ୍କା ଯାଉଛି ଆପଣ ଦେଖିଲେ ଦେଖନ୍ତୁ ଭିଜୁଆଲ ଚାଲି ଚାଲି ଆସୁଛନ୍ତି ମ୍ୟାଡାମ ସେ ହେଉଛନ୍ତି ଅପୂର୍ବା ମ୍ୟାଡାମ କି ନୁହଁ ବୋଲି ମୁଁ ତାଙ୍କୁ ପ୍ରଶ୍ନ କଲି ସେ କିଛି ଉତ୍ତର ଦେଲେନି ଏବଂ ଯେଉଁ ବଣ୍ଡଲ ନେଇକି ଯାଉଛନ୍ତି ବ୍ୟାଗରେ ସେଥିରେ ଟଙ୍କା ଅଛି ଆପଣ ଦେଖନ୍ତୁ ଏ ମ୍ୟାଡାମ ହେଉଛନ୍ତି ସ୍କ୍ରିନ୍ରେ ଯିଏ ଦେଖାଯାଉଛନ୍ତି ସେ ହେଉଛନ୍ତି ଅପୂର୍ବା ମ୍ୟାଡାମ କି ନୁହଁ ମୁଁ ପ୍ରଶ୍ନ କରିଥିଲି କିନ୍ତୁ ସେ କିଛି କହିଲେନି ଏବଂ ଏଇ ଟଙ୍କା ସେ ଯୋଉ ବ୍ୟାଗରେ ଦେଖିବେ ବ୍ୟାଗରେ ଆମେ ଏକ୍ସକ୍ଲୁସିଭ ଦେଖାଉଛୁ ଅର୍ଗସରେ ଏକ୍ସକ୍ଲୁସିଭ ଚିତ୍ର ବିଜେଡି ନେତ୍ରୀଙ୍କ ଗାଡ଼ିରୁ ଟଙ୍କା ଜବତ ହୋଇଛି ବିଜେଡି ନେତ୍ରୀ ଏଇଥିପାଇଁ ଆମେ ମୁଁ ସ୍ପଷ୍ଟତାର ସହିତ କହୁଛି ବିଜେଡି ନେତା ସୁବଳ ବାବୁ ନିଜେ କହିଲେ ଯେ ଇଏ ଟଙ୍କା ଆମର ଏବଂ ଟଙ୍କା ପାଇଁ ଜିଏସ୍ଟି ବିଲ୍ ଅଛି ସେ କିଛି କହିଲେନି ଅପୂର୍ବା ମ୍ୟାଡମ ଏଇଥିପାଇଁ ସନ୍ଦେହ ବଢୁଛି ଏ ଗାଡ଼ି OD02BM147 ଇଏ ଅପରୂପ ଦାସଙ୍କ ନାଁରେ ଅଛି ଏବଂ ଅପୂର୍ବା ଅପରୂପାଙ୍କ ଭାଇ ଅପରୂପ ଦାସ ବି ତାହେଲେ ଇଏ ସିଏ ନା ନୁହଁ ଏ କଥାର ସ୍ପଷ୍ଟ ଉତ୍ତର କାହିଁକି ରଖୁନାହାନ୍ତି जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।